हाय सांगମାନେ ଏଇ ପିଲା ଗୋଟିଏ ସେ କାର୍ଟୁନ୍ ଠୁକାଙ୍କୁ ନେଇକି ସେଇ ମୁଁ ଆକାଶରେ ଚେରି ଭଳିଆ ଉଡ଼ିବି ବୋଲି କହୁଥାଏ। ସେ ସମୟରେ ସେ ଚେରିଙ୍କ ଭଳିଆ ସେ ଡେନା ବନାଉଥାଏ। ସେ ସମୟରେ ଗଛରେ ବସିଥିବା ପିଲାମାନେ ତାକୁ ହସୁଥାନ୍ତି। ସେ ସମୟରେ ତା ସାଙ୍ଗ ତୁ ଉଡ଼ିପାରିବୁ ନାହିଁ ଆକାଶ ଚେରି ଭଳିଆଙ୍କ ପାଇଁ ବୋଲୁଥାଏ। ସେ ସମୟରେ ମୁଁ ଉଡ଼ିବି ବୋଲି କହୁଥାନ୍ତି। ସେ ସମୟରେ ସେ ପିଲାମାନେ ହସି ହସି କହୁଥାନ୍ତି ନାହିଁ ସେ ଯେମିତିକି ସେ ପିଲାଟି ମନା କରୁଥାଏ। ସେ ସମୟରେ ସେ ପିଲାଟି ନ ମାନି ମୁଁ ଆକାଶରେ ଉଡ଼ିବି ବୋଲି କହୁଥାଏ। ତ ଏଇ ପିଲାମାନେ ଗଛରେ ବସିକି ମଜାକ ଉଡ଼ାଉଥାନ୍ତି। ସେ ସମୟରେ ଯେମିତି ସେ ପିଲାଟି ତୁ ତଳରେ ପଡ଼ିଯିବୁ ବୋଲି କହିଥାଏ। କାହିଁକିନା ସେ ପିଲାଟି ନ ମାନୁଥାଏ ତାକୁ ସେ ବହୁତ ଖୁସିରେ ମୁଁ ଉଡ଼ିବି ଆକାଶରେ ତୁମେ ଦେଖିବ ବୋଲି କହିଥାଏ। ଓ ସେ ପିଲାମାନେ ଗଛରେ ବସିକି ମଜାକ କରୁଥାନ୍ତି। ଯେମିତିକି ଏଇ ପିଲା ମୁଁ ଛାତ ଉପରୁ ଡେଇଁବି ଆକାଶରେ ଉଡ଼ିବି ଏଇ ଚେରି ଭଳିଆ ବୋଲି କହିଥାଏ। ଯେମିତିକି ସେଇ ପିଲାମାନେ ତଳକୁ ଖସିଯା ବୋଲି କହିଥାନ୍ତି। ସେ ପିଲାକୁ ଲାତ ମାରିଦିଏ ତା ସାଙ୍ଗକୁ ଯେ ସେ ତଳରେ ପଡ଼ିଯାଏ। ଯେମିତିକି ସେ ଉଡ଼ିବାକୁ ଚେଷ୍ଟା କରେ ସେ ବି ତଳରେ ପଡ଼ିଯାଏ। କାହିଁକିନା ଏମିତି ଲୋକଙ୍କ ହିଁ ହୋଇଥାଏ।